हेलो नमस्ते, welcome back to my channel। तो जैसे आप लोगों को पता है, मुझे हिंदी, बंगाली, इंग्लिश और उड़िया लैंग्वेजेस जैसे कुछ लैंग्वेजेस आते हैं। तो आज का जो रेसिपी है वो एक उड़िया ट्रेडिशनल रेसिपी है, तो इसीलिए मैं उड़िया लैंग्वेज का यूज़ करूँगी। ओके, तो नमस्कार बंधु माने, ମୁଁ ଆଜି ଯେଉଁ ରେସିପି ନେଇକି ଆସିଛି ଇଏ ଏକ ପାରମ୍ପରିକ ଓଡ଼ିଆ ପିଠା, ଠିକ୍ ଅଛି, ଧଳା ମଣ୍ଡା ପିଠା ବୋଲି ଜଣାଯାଏ, ଯାହାକୁ ମୁଁ ଏକ ମଜାଦାର ଟ୍ୱିଷ୍ଟ ଦେଇଛି। ପୁରୁଣା ରେସିପିକୁ ନୂଆ ଢଙ୍ଗରେ ପ୍ରସ୍ତୁତ କରିବା ମଜା ଅଲଗା, ହଁ କି ନାହିଁ ସାଙ୍ଗମାନେ? ତ ଦେଖନ୍ତୁ, ଏ ରେସିପିରେ ମୁଁ କୌଣସି ମିଠା ୟୁଜ୍ କରିନି। ଅଲଦୋ ମଣ୍ଡା ପିଠା, କିନ୍ତୁ ମିଠାର ବ୍ୟବହାର ହେଇନାହିଁ ଏଠାରେ। ଆଜି ମୁଁ କିଛି ସବଜି ଆଉ ମ୍ୟାଗି ଆଉ ସୁଜି ସହ ଏ ପିଠାକୁ କମ୍ପ୍ଲିଟ୍ କରିଛି, ଠିକ୍ ଅଛି। ତ ଦେଖିବେ ଆପଣମାନେ, ମୁଁ କେମିତି ଚୁନ ଚୁନ କରିକି ପରିବାକୁ କାଟି ନେଲି। କାଟିକି ତାକୁ ଯେମିତି ଆମେ ନର୍ମାଲ୍ ଭଜା ଭାଜୁ, ସେମିତି ଭାଜିବା ପାଇଁ ବସେଇଦେଲି ଲୁଣ ହଳଦୀ ସହ। ମଝିରେ ମଝିରେ ତାକୁ ଖୋଲିକି ଚେକ୍ କରିବେ। ତ ସେ ସିଝି ଆସିଲା ବେଳକୁ ଆମ ଛୁଆମାନଙ୍କର ପ୍ରିୟ ଜିନିଷ ମ୍ୟାଗି ଏଥିରେ ଆମେ ଆଡ଼୍ କରିଦେବୁ। ପାଣି ଜମା ଦେବେ ନାହିଁ, କାହିଁକିନା ପରିବାରେ ଯେଉଁ ମଏଶ୍ଚର୍ ଥିବ, ସେଇଥିରେ ହିଁ ଆପଣଙ୍କ ମ୍ୟାଗି ସିଝିଯିବ। ତ ଯେଉଁ ଛୁଆମାନେ ଆମର ପରିବା ଖାଇବା ପସନ୍ଦ କରନ୍ତିନି, ୟାକୁ ଦେଲେ ସେମାନେ ଡେଲି ମାଗିବେ ସନ୍ଧ୍ୟାରେ, ମାମା, ଏଇଟା ହିଁ ଦରକାର ଆମକୁ। ଥରେ ଟ୍ରାଏ କରିକି ନିହାତି ଦେଖିବେ। ତ ଏଇଠି ମୁଁ ମ୍ୟାଗି ପକାଇଦେଲି। ତାପରେ ମ୍ୟାଗିରେ ଥିବା ଆମର ମସଲା, ତାକୁ ମଧ୍ୟ ଆଡ଼୍ କରିଦେବେ। ତାହେଲେ ସିନା ସେ ଫ୍ଲେଭରଟା ଆସିବ, ହେଲା। ତ ମ୍ୟାଗିର ଫ୍ଲେଭର ଆସିଗଲା, ଆମର ଏଇ ଯେଉଁ ଷ୍ଟଫିଂ ଇଏ ଆମର ତିଆରି ହେଇଗଲା। ତାକୁ ଆଉ ଟିକେ ହାଲକା ସେ ଚଲେଇ ଦେବେ। ଚଲେଇ ଦେଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେ ତକ ଇଏ ଆମର ଥଣ୍ଡା ହେବ, ସେତେ ତକ ଆମେ ତା'ର ଆଉଟର ଲେୟର୍, ଯେଉଁଟା ସୁଜିରେ ମୁଁ ବନେଇବି, ତାକୁ ତିଆରି କରିନେବା, ଠିକ୍ ଅଛି। ତ ୟା ପାଇଁ ମୁଁ ବ୍ୟବହାର କରିଛି ଆମର ନର୍ମାଲ୍ ସୁଜି। ଆପଣ ପତଳା ସୁଜି ବି ୟୁଜ୍ କରିପାରିବେ, ମୋଟା ସୁଜି ବି ଆପଣଙ୍କ ପାଖରେ ଯଦି ଥିବ, ଆପଣ ତାକୁ ବ୍ୟବହାର କରିପାରିବେ, ହେଲା। ତ ଯେତିକି ସୁଜି ନେବେ, ତା'ର ଡବଲ୍ ପାଣି ନେଇକି ତାକୁ ଜନ୍ତିବା ଆରମ୍ଭ କରିବେ। ଏଥିରେ ଟିକେ ଲୁଣ ପକାଇଦେବେ, ତାକି ଆଉଟର ଲେୟର୍ଟା ବି ସ୍ୱାଦିଷ୍ଟ ଟିକେ ଟେଷ୍ଟ ଆସିବ, ହେଲା। ତ ଚଲାଉଥିବେ କଣ୍ଟିନ୍ୟୁଅସଲି, କାହିଁକି ଚଲେଇବା ବନ୍ଦ କରିଦେଲେ ସେଥିରେ ଛୋଟ ଛୋଟ ଗୁଣ୍ଟୁଡ଼ି ଭଳି ତିଆରି ହେଇଯିବ। ତ ଆମେ ତାକୁ ଚଲେଇ ଚଲେଇ ତା'ର ପାଣି ଶୁଖେଇ ସାରିଲୁଣି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ମୋର ଯେଉଁ ଜନ୍ତୁଣୀ ତିଆରି ହେଇଯାଇଛି, ତାକୁ ମୁଁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତ ଯେତେବେଳେ ଇଏ ଥଣ୍ଡା ହେଇଯିବ, ତାପରେ ଆମେ ଗଢ଼ିବା ଆରମ୍ଭ କରିବା, ହେଲା। ଯେମିତି ଆମେ ଅଟା ଗୋଲା ବନାଉ, ତାପରେ ତାକୁ ବେଲୁ, ସେମିତି ଛୋଟ ଛୋଟ ଗୋଲା କରିକି ଆପଣ ତାକୁ ହାତରେ ଫ୍ଲାଟ୍ କରିନେବେ, ହେଲା। ଦେଖନ୍ତୁ, ମୁଁ ଏଇଠି କେମିତି ଫ୍ଲାଟ୍ କରୁଛି। ଟିକେ ହାତରେ ତେଲ ଯଦି ଲଗେଇ ନେବେ, ତାହେଲେ ସେ ଷ୍ଟିକି ହେବନି, ଆପଣଙ୍କ ହାତରେ ଲାଗିବନି, ହେଲା। ତ ଆପଣ ଏଠି ଏମିତି ତାକୁ ଫ୍ଲାଟ୍ କରିସାରିଲା ପରେ ଆପଣ ତା ଭିତରେ ପୁର ଦେଇଦେବେ। ଯେମିତି ଆମେ ପରଟା ହଉ କି ମଣ୍ଡା ପିଠାରେ ଆପଣ ଯେମିତି ନଡ଼ିଆ ପୁର ଦିଅନ୍ତି, ସେଭଳି ଭାବରେ ହିଁ ପୁର ତା ଭିତରେ ପୁରେଇ ଦେବେ। ତ ଇଏ କେବଳ ସ୍ୱାଦିଷ୍ଟ ନୁହଁ, ହେଲ୍ଦି ଓ ଡାଇବେଟିକ୍ ଫ୍ରେଣ୍ଡଲି ମଧ୍ୟ ଅଟେ, ଠିକ୍ ଅଛି। ତ ୟାକୁ ଯଦି ଛୁଆମାନେ ଖାଉଛନ୍ତି, ଛୁଆମାନଙ୍କର ପ୍ରୋଟିନ୍, ତାଙ୍କୁ ଫାଇବର, ତାଙ୍କର ଭିଟାମିନ୍ ଏ, ସି, ବି କମ୍ପ୍ଲେକ୍ସ ଆଉ ଆଇରନ୍, ମ୍ୟାଗ୍ନେସିୟମ୍ ବି ପାଇବେ। ଆଇରନ୍, ମ୍ୟାଗ୍ନେସିୟମ୍, ଯେହେତୁ ଆମେ ସୁଜି ୟୁଜ୍ କରୁଛୁ ଆଉ ପରିବା ୟୁଜ୍ କରୁଛୁ, ଆଇରନ୍, ମ୍ୟାଗ୍ନେସିୟମ୍ ବି ତାଙ୍କୁ ମିଳିବ, ଠିକ୍ ଅଛି। ତ ଆପଣଙ୍କର ତ ଘରେ ବହୁତ ସାରା ପରିବା ଅଛି, ଆପଣ ଚାହୁଁଛନ୍ତି ଛୁଆମାନଙ୍କୁ ପରିବା ଖୁଆଇବା ପାଇଁ, ୟାକୁ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ କେମିତି ପିଠା ଭିତରେ ଆମର ଯେଉଁ ଆଉଟର ଲେୟର୍ ତିଆରି କଲି, ତାକୁ ଭିତରେ ଷ୍ଟଫ୍ କରିସାରିଲିଣି। ଏମିତି ଛୋଟ ଛୋଟ ଗୋଲା କରିକି ଆପଣ ସବୁ ପିଠାକୁ ଏକା ସାଙ୍ଗରେ ଗଢ଼ି ନିଅନ୍ତୁ। ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଚେଷ୍ଟା କରେ ହେଲ୍ଦି କିନ୍ତୁ ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ ନଥିବା ଭଳିଆ ଡିସେସ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣମାନେ ଏମିତି ଭଲ ପାଇବା ଦେଲେ ମୁଁ ଆଗକୁ ବି କଣ୍ଟିନ୍ୟୁ କରିବି। ତ ଆପଣମାନଙ୍କ ସହିତ କଥା ହଉ ମୁଁ ବହୁତ ସାରା ପିଠା ଗଢ଼ି ସାରିଲିଣି। ତ ଆପଣ ଦେଖନ୍ତୁ, ପିଠା ଗଢ଼ିକି ରେଡ଼ି ହେଇଗଲାଣି। ଏବେ ହେଉଛି ଷ୍ଟିମିଂର ବାରି। ତ ଷ୍ଟିମ୍ କରିବା ପାଇଁ ଆପଣ କଢ଼େଇରେ ପାଣି ଦେଇକି ଥାଳି ରଖିକି ବି ଷ୍ଟିମ୍ କରିପାରିବେ। ମୁଁ ଆମର ଇଡ଼ଲି ବାସନ ୟୁଜ୍ କରିଛି। ତ ଆପଣ ପ୍ରଥମେ ତାକୁ ଗ୍ରୀସ୍ କରିନେବେ। ଗ୍ରୀସ୍ କରିସାରିଲା ପରେ ଗୋଟି ଗୋଟି କରି ପିଠା ସଜେଇ ଦେବେ। ଏମିତି ସଜେଇ ଦେଇକି ତାକୁ ଟିକେ ପାଣି ଦେଇ ବସେଇ ଦେବେ। ମିନିମମ୍ 10 ମିନିଟ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କଲେ ପିଠା ରେଡ଼ି ହେଇଯିବ। ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ଗରମ ଗରମ ଯେତେବେଳେ ତାକୁ କାଢ଼ୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ କାଢ଼ିବେ ନାହିଁ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ନହେଲେ ଆପଣ ଯେଉଁ ତାକୁ ଆକାର ଦେଇଛନ୍ତି ସେ ଡିସଫିଗର ହେଇଯାଇପାରେ। ତ ଏଇଠି ଦେଖନ୍ତୁ, ମୁଁ ଟ୍ରେ କାଢ଼ିକି କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ଆପଣ ସର୍ଭ କରିପାରିବେ। ତ ୟାକୁ ଆମର ବୟସ୍କ ଲୋକ ହୁଅନ୍ତୁ, ଡାଇବେଟିକ୍ ପେସେଣ୍ଟ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ସମସ୍ତେ ମିଶିକି ଆପଣ ଏନ୍ଜୟ କରିପାରିବେ ଘରରେ। ଏହି ପିଠା ବିନା ଚିନି, ବିନା ତେଲ ଓ ଭଲ ପାଇବାରେ ଭରପୁର ସ୍ପାଇସ୍ ସହିତ ଗୋଟେ ଖାସ୍ ପ୍ରୟାସ ଅଟେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରି ମତାମତ ଜଣାନ୍ତୁ, ମୋର ଏଇ ହେଲ୍ଥ ୱିଥ୍ ଟେଷ୍ଟର ଜର୍ଣ୍ଣିକୁ ସପୋର୍ଟ କରନ୍ତୁ। Thanks for watching.